ଏତେ ଲୋକ କ'ଣ ଏଠି କ'ଣ ହେଇଛି ଆଉ ଆପଣ କହିବେ ଏଠି କ'ଣ ହେଇଛି? ଦେଖନ୍ତୁ କାଲି ରାତି ଘଟଣା ନା ଭୋର ସକାଳ ସକାଳ ହେଇଛି 10-20 ମିନିଟ୍ ହେଲା ଏଇ ସକାଳ ମାନେ ଭୋର 5ଟା ଘଟଣା ହେଇଛି। ଗାଡ଼ିଟା ଆସୁଥିଲା ସେଇଠି ଜଷ୍ଟ ସେଇ ପୋଲ ପାଖରେ ତାର ବ୍ରେକ୍ ଷ୍ଟେରିଂ ଯୋଉଟା କହନ୍ତି ଷ୍ଟେରିଂ ଫେଲ୍ ହେଇଗଲା। ତେଣୁ ସେ ବହୁତ ଇଏ କରି ଲାଷ୍ଟ ସିଚୁଏସନରେ ସେ ଆଣିକି ଏଇଠି ଆସନ୍ତି। ଦେଖନ୍ତୁ ଆଜ୍ଞା ଯାହା ହଉ ଆମର ହେଲ୍ପ କରିଥିଲେ ସେମାନେ ଡେଇ ଡାଇକି ପଳାଇଛନ୍ତି କିନ୍ତୁ ଡ୍ରାଇଭର ଭିତରେ ଥିଲେ ତାକୁ ଟାଣାଟରା କରି ବର୍ତ୍ତମାନ ଆଣିକି ତାକୁ ମେଡ଼ିକାଲ ପଠେଇ ଡ୍ରାଇଭର ଭଲ ଅଛନ୍ତି? ଡ୍ରାଇଭର ଭଲ ଅଛି ତ ଟିକେ ମାନେ ଜଷ୍ଟ ଆଘାତ ଆସିଛି ଚାଲି ପାରୁନାହାନ୍ତି ତାଙ୍କୁ ଜଷ୍ଟ ମେଡ଼ିକାଲ ପଠାଯାଇଛି। ତାପରେ ମେଡ଼ିକାଲ ରିପୋର୍ଟ ଆସିଲେ କ'ଣ ଜଣାପଡ଼ିବ ଡ୍ରାଇଭର କେମିତି ଅଛନ୍ତି। ଅବସ୍ଥା ଭଲ ଅଛି କିଛି ଖରାପ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଆଘାତ ହେଇନାହାନ୍ତି ହାଲକା ଇଏ ହେଇଛନ୍ତି। ଠିକ୍ ଅଛି।